ମୁଁ ଭି ଅଙ୍କନ କୁମାର ପାତ୍ର ଏଣ୍ଡ ମୁଁ ବରହମପୁରରୁ କହୁଛି। ବର୍ତ୍ତମାନ ତ ମୁଁ ଭୁବନେଶ୍ୱର ରହୁଛି। ଏହି ବର୍ଷ ମିଷ୍ଟର ଇଣ୍ଡିଆ 2021ର ଫାଇନାଲ ନ୍ୟୁ ଦିଲ୍ଲୀରେ ହୋଇଥିଲା, ହୋଲିଡେ ଇନ୍ରେ। ଆଉ ସେଠାରେ ମୁଁ ମୋ ନିଜକୁ ରିପ୍ରେଜେଣ୍ଟ କରିଥିଲି ଭୁବନେଶ୍ୱରକୁ। ଆଉ ସେଠାରେ ମୋତେ ବହୁତ ସପୋର୍ଟିଭ ବି ମିଳିଲା ଅଫିସର, ଦେନ୍ ଯେଉଁ ଅର୍ଗାନାଇଜେସନ୍ କରିଥିଲା ସେମାନେ ବି ବହୁତ ସପୋର୍ଟିଭ କରିଲେ। ଏନ୍ ବହୁତ 5 ଦିନ କାଳ ଆମେ ବହୁତ ପରିଶ୍ରମ କରି 2ଟି ଟାଇଟେଲ ମୁଁ ଜିତିଛି। ଗୋଟେ ହେଉଛି ମିଷ୍ଟର ପପୁଲାର, ଆଉ ଗୋଟେ ହେଉଛି ମିଷ୍ଟର ଏଣ୍ଟରଟେନମେଣ୍ଟିଂ। ସେଠାରେ ଭୁବନେଶ୍ୱର ନାମ, ବରହମପୁର ନାମ ବହୁତ ରୋଶନ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଓଡ଼ିଶା ପାଇଁ ମୁଁ ଏତିକି କରିକି ଆସିଛି, ମୁଁ ଆଜି ବହୁତରୁ ବହୁତ ଖୁସି ହେଉଛି। ମୋ ବାପା ମାଆଙ୍କୁ, ମୋ ଫ୍ୟାମିଲିକୁ, ସମସ୍ତଙ୍କୁ ଖୁସି ଦେବି ମୋତେ ସପୋର୍ଟ କରିଥିବାରୁ। ବିଶେଷ କରି ମୋ ବାପା ମାଆଙ୍କୁ ଦେବି, କାହିଁକି ସେମାନେ ମୋତେ ସବୁବେଳେ ମୋ ସଫଳ ପଛରେ ମୋ ବାପା ମାଆଙ୍କର ହାତ ଅଛି, ସେମାନେ ସବୁବେଳେ ମୋତେ ସପୋର୍ଟ କରି ଆସୁଛନ୍ତି। ଏ କମ୍ପିଟିସନଟା ହୋଇଥିଲା ଡେଲିଉଡ ତରଫରୁ, ସେମାନେ ଅର୍ଗାନାଇଜେସନ କରିଥିଲେ। ସେମାନେ ଆମମାନଙ୍କୁ ରହିବା, ଖାଇବା, ପିଇବା ସବୁ ପ୍ରକାର ସୁବିଧା ଦେଇଥିଲେ। ଅଲ୍ ଓଭର ଇଣ୍ଡିଆରୁ କେତେ ଜଣ କ'ଣ ପାର୍ଟିସିପେଟ ଆସିଥିଲେ? ଆଉ ଓଡ଼ିଶାରେ ଆପଣଙ୍କ ବ୍ୟତୀତ ଆଉ କିଏ ଯାଇଥିଲେ? ଓଡ଼ିଶାରେ ମୋ ବ୍ୟତୀତ ବହୁତ ଆଉ 3-4 ଜଣ ଯାଇଥିଲେ। ମୁଁ 2ଟି ଟାଇଟେଲ ଜିତିଛି ଅଲ୍ ଓଭର। ମୋତେ ଇଣ୍ଡିଆରେ ଟୋଟାଲ 62 ମେମ୍ବର୍ସରୁ ଆମେ ମାନେ ଓଡ଼ିଶାରୁ ଅଲ୍ ଇଣ୍ଡିଆ 62 ମେମ୍ବର ସିଲେକ୍ଟ ହୋଇଥିଲେ, ଆଉ ସେଥିରେ ମୁଁ ଜଣେ ଅନ୍ୟତମ ଥିଲି। ଓଡ଼ିଶାରୁ ଆମେ 3 ଜଣ ଯାଇଥିଲୁ। ଆମେ ବହୁତ ଖୁସି କି ସେ ଡେଲିଉଡ଼ର ଗୋଟେ ପାର୍ଟିସିପେଣ୍ଟ ହେଲେ। ଆଣ୍ଡ ଥଟ୍ସ ବି ସବୁବେଳେ ଏନକରେଜ କରେ ତା କଲିଗ୍ସ ମାନଙ୍କୁ ଆଣ୍ଡ ଏମ୍ପ୍ଲୟିଜ୍ ମାନଙ୍କୁ କି ସେମାନେ ତାଙ୍କର ହବିଜ୍କୁ ଫୁଲଫିଲ୍ କରନ୍ତୁ। ଆମେ ବହୁତ ଖୁସି ଆଟଲିଷ୍ଟ ଅଙ୍କନ ଯାଇକି ପାର୍ଟିସିପେଟ୍ କଲେ ଆଣ୍ଡ କିଛି ତ ଆୱାର୍ଡ ପାଇକି ଆସିଛନ୍ତି, ଆଣ୍ଡ ସେ ତାଙ୍କର ହବିଜ୍କୁ ଆଗକୁ ବି ସେମିତି ମେଣ୍ଟେନ୍ କରନ୍ତୁ, ଆମେ ଖୁସି ହେବୁ। ଆଣ୍ଡ ଥଟ୍ସ ବି ସବୁବେଳେ ସପୋର୍ଟରେ ଅଛି।